ଷ୍ଟାର୍ଟ। ଆଜି ତ ପଖାଳଟା ବହୁତ ବଢ଼ିଆ ହେଇଛି। ହଁ, ଆହୁରି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ହଉ, ତ ଆଜି ହବ ଆଉ କଦଳୀ ଭଜା। ଜାଣିଛ ଏତେ ଆଇଟମ୍ ହୁଁ। ଦେଲେ ନା। ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ। ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆଜି ମାର୍ଚ୍ଚ 20 ପଖାଳ ଦିବସ। ଆଉ ପଖାଳ ହେଉଛି ଆମ ଓଡ଼ିଶାର ପ୍ରିୟ ଖାଦ୍ୟ ଆଉ ସବୁଠୁ ନାମୀ ଖାଦ୍ୟ, କାରଣ ଯେଉଁ ଯେଉଁମାନେ ବି ଆସନ୍ତି ପଖାଳ ଖାଇଲେ ହିଁ ସନ୍ତୁଷ୍ଟ ହୁଅନ୍ତି। ଏ ପଖାଳ ଖାଲି ଆମ ଓଡ଼ିଶାରେ ନୁହେଁ, ଏବେ ଦେଶ ବିଦେଶରେ ବି ଆର ଚାହିଦା ବଢ଼ୁଛି ଆଉ ଲୋକମାନେ ଆକୁ ଖାଇବା ଲାଗି ପସନ୍ଦ କରୁଛନ୍ତି। ଆସନ୍ତୁ, ଆଜି ପଖାଳ ଦିବସରେ ଆମେ ପଖାଳ ଖାଇବା ଆଉ ବହୁତ ସାରା ଆଇଟମ୍ ତ ଆପଣ ଦେଖୁଥିବେ। ଆସନ୍ତୁ, ପଖାଳ ଦିବସର ଏନ୍ଜୟ କରିବା। ଆଉ ଆପଣମାନେ ବି କ'ଣ କ'ଣ ଖାଇଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଷ୍ଟାର୍ଟିଂରେ ଅଛି ଛୁଙ୍କ ଦିଆ ଦହି ପଖାଳ। ପଖାଳରେ ଦହି, ଅଦା ଆଉ ଭୃସୁଙ୍ଗା ପତ୍ରର ଛୁଙ୍କ ଦିଆହେଇଛି। ତା ସାଙ୍ଗରେ ମୋର ଶାଗ ଭଜା, ଛୋଟ ଆଳୁ ଭଜା, ପୋଟଳ ଭଜା, ଇଏ ଭେଣ୍ଡି, ଗୋଟା ଭେଣ୍ଡି ଭଜା, ଏଇଟା ମଞ୍ଜାର ବଡ଼ା ତିଆରି କରାହେଇଛି, କଦଳୀ ଭଜା, ଛୁଇଁ ଭଜା, ଏଇଟା କଖାରୁ ଫୁଲର ବଡ଼ା ତିଆରି କରାହେଇଛି, ଆଉ ଏଇଟା ବଡ଼ି ଚୁରା, ତା ସାଙ୍ଗରେ ଚିଙ୍ଗୁଡ଼ି। ଆଜି ପୁରା ମସ୍ତ, ତାହେଲେ ଫୁଲ୍ ବୋବାଲ ଆଇଟମ୍ ଅଛି। ଆପଣମାନେ ମୋ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, କାରଣ ଆଜି ପଖାଳଟା ବହୁତ ଏନ୍ଜୟେବୁଲ୍ ହେବାକୁ ଯାଉଛି। ଭୋକ ତ ଭାଇ ବହୁତ ଜୋର ଲାଗିଲାଣି, ତ ଆସନ୍ତୁ ଖାଇବା। ସୁପର। ଏ ଛୁଙ୍କ ଦିଆହେଇଛି ଆଉ ଅଦା ପଡ଼ିଛି ଛେଚେଇକି, ସୁପର ଲାଗୁଛି। ତ ଆଇଟମ୍ ଯେତିକି ଅଛି ସବୁ ଗୋଟେ ଗୋଟେ ଖାଇଲେ ତମ ପେଟ ଭରିଯିବ। ସେତିକି ମେହନତ ହେଇଛି ତା ପଛରେ। ଆମର ଏ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଗରମ ହେଉଛି, ଆମକୁ ତ ଡେଲି ଡେଲି ପଖାଳ ଖାଇବା କଥା। ଲଞ୍ଚରେ ଆଟଲିଷ୍ଟ ପଖାଳଟା ଖାଇବା କଥା। ପଖାଳର ବହୁତ ସାରା ଉପକାରିତା ଅଛି, ଯେମିତିକି ସେ ଆମର ବଡ଼ିକୁ ଡିହାଇଡ୍ରେଟ୍ ହେବାରୁ ରକ୍ଷା କରେ। ଆହୁରି ଆମ ଓଡ଼ିଶାର ଚାଷୀମାନେ, ଶ୍ରମିକମାନେ, ଯେଉଁମାନେ କ୍ଷେତରେ କାମ କରୁଛନ୍ତି, ସେମାନେ ଦେଖିଥିବେ ପ୍ରାୟ ପଖାଳ ଖାଆନ୍ତି, ତ ତାଙ୍କର କିଛି ବିମାରୀ ଫିମାରୀ ନାହିଁ। ତ ସେଇଠୁ ଆପଣ ବୁଝିପାରୁଥିବେ ପଖାଳର କେତେ ଉପକାରିତା ଅଛି। ଆଉ ଆଇଟମ୍ ମସ୍ତ ବବଲ ଆଇଟମ୍ ତ ଖାଇଲି, ବହୁତ ଟେରିଫିକ୍, ବହୁତ ବଢ଼ିଆ ହେଇଥିଲା। ତ ଆଜି ପଖାଳ ଦିବସଟା ବହୁତ ଭଲ ଭାବରେ ଏନ୍ଜୟେବୁଲ୍ ଗଲା। ତ ଆପଣମାନେ ଦେଖିପାରୁଥିବେ, ଆଉ କିଛି ନାହିଁ, ସବୁ ସରିବା ଉପରେ ଅଛି। ଏମିତି ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖେଇବି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।